ओम शांति। समस्त ईश्वरानुरागी महान आत्मा मानंकु शुभ सकाळर शुभ अभिनंदन जणाइबा सह आजिर प्रभु चिंतनर आलोचना परिसरकु मु समस्तंकु स्वागत जणाउछि, अभिनंदन जणाउछि। संगर रंग मनुष्य जीवनरे संपूर्ण रूपे प्रभाव पकाई थाए कहिले अत्युक्ति हेब नाही। जहार अनेक दृष्टांत देखिबा को मिले विभिन्न शास्त्र पुराणरु, एपरिकी अनेक चाक्षुष प्रमाण मध्य मिले। वर्तमान सामाजिक विधि व्यवस्था, मनुष्य मानंकर आचार व्यवहार आदि को देखिले जे केही मुक्त कंठरे कही पारिबो कि एहा संगर प्रभाव द्वारा ही सृष्ट, जेउथि पाई मध्य लोक माने कथा कथा के कही थांती कि देखा सिखा ओडिशा। अर्थात वर्तमानर मानव समाज जहाँ देखुची जहाँ शुणुची सही अनुसारे करी चालीची, निज को सही भली प्रस्तुत करिवारे लागी जाउछे। दस्यु रत्नाकरंक कहानी समस्ते जानी छंती। किपरी दस्यु रत्नाकररु ऋषि वाल्मीकिरे परिवर्तित होइथिले से, एहा ही सत्संगर प्रभाव। पिलादिने भल मनीष हेबा पई आईमा अनेक शिक्षणीय कहानी मान सुनाउथिले। सेथिरु गोटिए कहानी संक्षिप्त रे कहुछि किपरी संगर प्रभाव मनुष्य मानक उपरे पड़िथाय। कहानीटी एही परी, एकदा गोटिए अंचल रे दुई जण सांग रहुथिले, विवेक ओ भानु। सेमाने परस्पर को बहुत भल पाउथिले। स्कूल जीवा आसीबा टिफिन खाइबा पाठ पढ़िबा खेलिबा आदि सबु किछि सांगो हुई करुथिले। दुई जण जाक भल पाठ पढ़ुथिले। स्कूल पाठ सरीगला हेले दुई सांग अलगा अलगा कॉलेज रे शिक्षा ग्रहण कले। विवेक पाठ पढ़ारे खूब आग्रह रखी मनोजोग सहकारे पढ़ी चलिला। क्लास रे समस्ते सहपाठी एवं शिक्षक तार प्रशंसा करुथिले, कारण पाठ सांग को उत्तम स्वभावयुक्त बच्छा बच्छा सांगंक सह मिसी से कॉलेज तरफरु अनेक समाज मंगल कार्य रे भाग नै कॉलेज रो मान वृद्धि करौथिला। अन्य पटरे भानु नुआ नुआ कॉलेज रे पाद रखी सेठिकार चालीचरण सहित निजकु सामिल करैबा पई धनी पार परिवारर पिला जेउ माने कि पाठ पढ़ा अपेक्षा मौज मजलिस रे अधिक समय व्यय करुथिले सेमानंक सह साथी ही गला। एवं धीरे धीरे तार पाठ प्रति आग्रह कमी गला। गुंडागर्दी करिवारे एवं जावतीय ओलटा कार्य करिवारे लागिला, जेउ कारणरु से फेल ही गला। समय गड़ी चलिला। एक मामलारे अभियुक्त हुई भानु काठगड़ारे ठिया ही थाए। तार नजर जाई पड़ीगला जज को उपरे। से आश्चर्य ही गला, कारण जज सीट रे आउ केही नथिले, निजर बाल्य बंधु विवेक ही जज हो बसिथिले। एही ठारे से भावना राज्य रे बुड़ी गला एवं पिला दिनर सबु कथा ता आखि सामनारे नाची उठिला। से पश्चाताप करिबा को लागिला, भो भो हुई कांदी उठिला एवं सबु सत मानिगला। एथिरु बुझा पड़े संगर प्रभाव मनुष्य जीवन उपरे किभली भावरे प्रतिफलित होइथाय।
ଏହା କେବଳ ଜଣଙ୍କର କାହାଣୀ ନୁହେଁ, ବର୍ତ୍ତମାନ ଏହି କଳିଯୁଗୀ ତମପ୍ରଧାନ ଦୁନିଆର ଅବସ୍ଥା ବିନାଶୋନ୍ମୁଖୀ ହୋଇଯାଇଛି ଏହି ସଙ୍ଗଦୋଷ କାରଣରୁ। ସେଥିପାଇଁ ଭଗବାନଙ୍କର ଶ୍ରେଷ୍ଠ ବାଣୀ ହେଉଛି ଏକମାତ୍ର ସତ୍ୟ ପିତା ପରମାତ୍ମାଙ୍କର ସଙ୍ଗ କର, ଯାହାକୁ ସତସଙ୍ଗ ବୋଲି କୁହାଯାଏ। କାରଣ ଭଗବାନ ହିଁ ହେଉଛନ୍ତି ଚିରନ୍ତନ ସତ୍ୟ, ସତ୍ ଚିତ୍ ଆନନ୍ଦ, ସତ୍ୟ ଶିବ ସୁନ୍ଦର ଯାହାଙ୍କ ପାଇଁ ଗାୟନ ରହିଛି। ନିରନ୍ତର ତାଙ୍କ ସ୍ମୃତିରେ ରୁହ, ଏହା ହିଁ ବାସ୍ତବିକ ଅବିନାଶୀ ସତପ୍ରଧାନ ପୁରୁଷାର୍ଥ। ଯେଉଁମାନେ ଏହି ଈଶ୍ୱରୀୟ ଜ୍ଞାନର ବାର୍ତ୍ତାଳାପ କରିଥାନ୍ତି ବା ଅନ୍ୟମାନଙ୍କୁ ଏହି ଜ୍ଞାନ ପ୍ରଦାନ କରି ଚାଲନ୍ତି, ଆତ୍ମିକ ସେବାରେ ଯୋଗ୍ୟ ହୋଇ ବିଶ୍ୱ କଲ୍ୟାଣରେ ନିଜକୁ ନିୟୋଜିତ କରିଥାନ୍ତି, ସେହିଭଳି ସଚ୍ଚୋଟ ଆତ୍ମାମାନଙ୍କ ସହିତ ସଙ୍ଗ କର। ଆଉ ଯେଉଁମାନେ ପରଦର୍ଶନ ପରଚିନ୍ତନ କରୁଛନ୍ତି, ଇଆଡ଼ୁ ସିଆଡ଼ୁ ଫାଲତୁ କଥା ଶୁଣାଉଛନ୍ତି, ସେମାନଙ୍କ ସଙ୍ଗରୁ ଦୂରେଇ ରୁହ। ତିନି ମାଙ୍କଡ଼ ଭଳି ଖରାପ ଦେଖି ମଧ୍ୟ ଦେଖ ନାହିଁ, ଶୁଣି ମଧ୍ୟ ଶୁଣ ନାହିଁ, ଆଉ କୁହ ନାହିଁ ମଧ୍ୟ। ଆଉ ଯେଉଁମାନେ ଅବହେଳା କରିଥାନ୍ତି, ସେମାନେ ପ୍ରତ୍ୟେକ ସମୟରେ ଭୁଲ କରିଚାଲନ୍ତି, ଏପରି ସନ୍ତାନ ଈଶ୍ୱର ପିତାଙ୍କର ବଦନାମ କରିଥାନ୍ତି, ସେମାନଙ୍କ ପ୍ରତି ସମସ୍ତଙ୍କର ଘୃଣାଭାବ ଆସିଥାଏ। ସେମାନେ ଭଲ ହେବା ପରିବର୍ତ୍ତେ ଆହୁରି ତଳକୁ ତଳକୁ ହିଁ ଯାଇଥାନ୍ତି ଏବଂ କଠୋର ଦଣ୍ଡର ଭାଗିଦାରୀ ହୋଇଥାନ୍ତି। ତେଣୁ ବୁଦ୍ଧିମାନୀ ହୋଇ ଅତୀନ୍ଦ୍ରିୟ ସୁଖ ପାଇବା ପାଇଁ ବୁଦ୍ଧିକୁ ଜ୍ଞାନରତ୍ନରେ ଭରପୁର କରିବା ଦରକାର। ଯେଉଁ ଜ୍ଞାନ ସ୍ୱୟଂ ନିରାକାର ପରମାତ୍ମା ଗୀତାର ମହାବାକ୍ୟ ଅନୁସାରେ ଏହି ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗରେ ହିଁ ଆସି ପ୍ରଦାନ କରୁଛନ୍ତି ସାରା ବିଶ୍ୱର ଆତ୍ମାମାନଙ୍କୁ ଉଦ୍ଧାର କରିବା ପାଇଁ। ଭଗବାନ କହୁଛନ୍ତି, ସର୍ବପ୍ରାପ୍ତିର ଖୁସିରେ ଉଡ଼ି ଉଡ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚୁଥିବା ସ୍ମୃତି ସ୍ୱରୂପ ଆତ୍ମା ହୁଅ। ତେବେ ସାରାଂଶ ରୂପରେ ଏହି କଥା କୁହାଯିବ କି କଲ୍ୟାଣକାରୀ ସଙ୍ଗମ ଯୁଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଜୀବନରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ସର୍ବପ୍ରାପ୍ତିର ଏହି ସ୍ମୃତି ସର୍ବଦା ଜାଗ୍ରତ ରହିଲେ ଲକ୍ଷ୍ୟସ୍ଥଳ ସହଜ ହୋଇଯିବ। ଯେପରି ହନୁମାନ ଅଭିଶାପ କାରଣରୁ ତାଙ୍କର ଶକ୍ତିକୁ ହରାଇ ବସିଥିଲେ, ବିଶ୍ୱ କଲ୍ୟାଣର କାର୍ଯ୍ୟ ଅର୍ଥାତ୍ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ତାଙ୍କୁ ଠାବ କରିବା ପାଇଁ ଲଙ୍କାକୁ କିଏ ଯିବ ବୋଲି ଭାଳିଣୀ ପଡ଼ିଲା, ସେତେବେଳେ ଜାମ୍ବବାନ ହନୁମାନଙ୍କୁ ତାଙ୍କର ସ୍ମୃତି ଉଜ୍ଜୀବିତ କରେଇଲେ, ମନେ ପକେଇଦେଲେ, ତୁମେ ହେଉଛ ମହାଶକ୍ତିଶାଳୀ, ସର୍ବଶକ୍ତିରେ ସମ୍ପନ୍ନ ତୁମେ, ତୁମ ଇଚ୍ଛାରେ ତୁମେ ସୂକ୍ଷ୍ମ ରୂପ ଧାରଣ କରିପାରିବ ଏବଂ ବିଶାଳକାୟ ଶରୀର ଧାରଣ କରିପାରିବ, ଉଡ଼ିପାରିବ, ବୁଡ଼ିପାରିବ, ସବୁକିଛି କରିପାରିବ। ଏହା ଶୁଣିବା ମାତ୍ରେ ହନୁମାନଙ୍କର ଶକ୍ତି ଜାଗ୍ରତ ହୋଇଥିଲା ଏବଂ ସେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିଥିଲେ। ଠିକ୍ ସେହିଭଳି ମୁଁ ଆତ୍ମା
ବିନ୍ଦୁ ସ୍ୱରୂପର ସ୍ମୃତିରେ ରହିବା ପାଇଁ ହେଲେ ଜ୍ଞାନ ଗୁଣ ଏବଂ ପବିତ୍ରତାର ଧାରଣାରେ ସିନ୍ଧୁ ଅର୍ଥାତ୍ ସାଗର ସମାନ ହୁଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି।